ଧନସ୍ତେ ଡାକିଲେ ଗଜ ବରଷକେ ଆଜି ଆସିଛି ରଜ ବଉଳ ଲୋ ଘେନି ନୂଆ ସଜ ବାଜ ବଉଳ ଲୋ ରାଶିରୁ ଛାଡ଼ିଲା ଚୋପା ଗୋଡ଼ରେ ନାଇଁ ଛୁସରୁ ଅଳତା ବଉଳ ଲୋ ମଥାରେ ସିନ୍ଦୁର ଟୋପା ବଉଳ ଲୋ ଉଡ଼ିଲା ଶୁଆ ନାହାକା ଦୋଳିଟା କାହିଁକି ଲାଗୁଛି ଏକା ବଉଳ ଲୋ ଝୁଲା ଓ ପାହି ଏକା ଏକା ବଉଳ ଲୋ ପାଚିଲା ବଇଁଚି କୋଳି ବେକରେ ନାଇଁ ଛୁ ଗଜରା ମାଳି ବଉଳ ଲୋ ଝୁଲା ଓ ରଜରେ ଦୋଳି ବଉଳ ଲୋ ପଣସ ପାଚିଲା ବନେ ବନ ପଡ଼ି ଗଲେ ଦୁନିଆ ଜାଣେ ମକର ଲୋ ମନ କଥା କିଏ ଅବା ଜାଣେ ମକର ଲୋ ଶଙ୍ଖ ମଲ ମଲ ଗିନା ଦରଦ ବୁଝେଲୋ ଦରଦି ସିନା ବଉଳ ଲୋ ବଣିଆ ଚିହ୍ନେଟି ସୁନା ବଉଳ ଲୋ ନିମ୍ବର ବୁକେ ଚନ୍ଦନ ଦେବତା ଗଢ଼ିଲା ନାରୀ ଜୀବନ ବଉଳ ଲୋ ଦେଲା ତହିଁ ଯୌବନ ବଉଳ ଲୋ ଢେମଣା ଛାଡ଼ିଲା କାତି ପୁରୁଷ ଶିଳା ଲୋଭର ଜାତି ବକର ଲୋ ନୂଆରେ ବସନ୍ତି ନୀତି ମକର ଲୋ ଚାନ୍ଦରେ କଳଙ୍କ ଚିହ୍ନ ନବ ଯୌବନି କିଆଁ ଗୁମାନ ମକର ଲୋ ଅଇଲେଣି ପରାଜୀବ ଧନ ମକର ଲୋ ପୋଖରୀ ତୁଠ ପଥର ତତେ ଦେଖିଥିଲି ବାଲି ବନ୍ଧର ମକର ଲୋ ଆଖି ଥିଲା ଏଣେ ତେଣେ ତୋର ମକର ଲୋ ସାହାଡ଼ା ଗଛର ଛେଲି ସେଦିନ କଥା କି ତୋ ମନେ ନାହିଁ ମକର ଲୋ ତୋ ମନେ ନାହିଁ ଏତେ ମାନ କାହିଁ ପାଇଁ ମକର ଲୋ ଖୋସାରେ ଖୋସିଲି ଫୁଲ କେତେ ତୁ ଦେଖାଉନୁ ଖୁରା ଗେଲ ସଙ୍ଗାତ ଲୋ ଭାଙ୍ଗି ନାହିଁ ତୋର ଦୁଧ ଗାଲ ମା ସଙ୍ଗାତ ଲୋ ନଈରେ ଶୁଖିଲା ବାଲି କେତେ ଫୁଲେଇ ହେଉ ପୁଚୁକି ଗାଲି ମକର ଲୋ ଦେଖାଉ ତୁ କେତେ ଅଭାବେଲି ମକର ଲୋ ବାଜିଲା ତେଲଙ୍ଗି ବାଜା ରସିକ ଜାଣେ ଯେ ସ୍ନେହର ମଜା ବଉଳ ଲୋ ସେ ସିନା ମୋ ମନର ରାଜା ମକର ଲୋ ଦୂର ପର୍ବତ ଶୋଭା କାଞ୍ଚନ ଫୁଲରେ ମଣ୍ଡି ଛୁ ଗଭା ମକର ଲୋ ସେ ତ ଅଟେ ଯୁବା ମନ ଲୋଭା ମକର ଲୋ ପାଣିରେ କାଟିଲି ଗାର ତୋ ପରି ଦେଖିଛି କେତେ ନାଗର ମକର ଲୋ ଗୋଡ଼ ଧୋଇ ସରି ନୁହେଁ ମୋର ମକର ଲୋ ବାସିଲା ମହୁଲ ବଣ ତ୍ୱାଙ୍କଟେ କି କେତେ କହୁ ତୁ ଟାଣ ସଙ୍ଗାତ ଲୋ ଭାଙ୍ଗିଯିବ ତୋର ସତୀପଣ ସଙ୍ଗାତ ଲୋ ବୟସ ବାର ତେର କାହୁଁ ଶିଖିଲୁ ତୁ ଏଡ଼େ ନାଗର ସଙ୍ଗାତ ଲୋ ଅଛି ତ ବୟସ ଏତେ ତୋର ସଙ୍ଗାତ ଲୋ ପାରା ଖାଇଗଲା ଧାନ ତୁମେ କି ବୁଝିବ ଆମରି ମନ ସଙ୍ଗାତ ଲୋ ସହୁ କେତେ ଅବାମେ ହିନିମାନ ସଙ୍ଗାତ ଲୋ ଘାସରେ ମାଇକା କର କଥାରେ ପାଣିରେ ପକାଉ ସର ବଉଳ ଲୋ ରହିଛି ରହିଅଛି ତୋର ଫେର ମକର ଲୋ ସମ୍ବଲପୁରୀ ଆକୁଲା ଥିରି ଥିରି କରି ଦୋଳିକି ଝୁଲା ବଉଳ ଲୋ ବାସ ତୋର ଦବା ଉଡ଼ିଗଲା ମକର ଲୋ ଉଷୁନା ଚାଉଳ ଚୁନା କେତେଟା ହୁଛୁରେ କାଳୁ କାଳିଆ ସୁନା ମକର ଲୋ ମୋ ଆଡ଼କୁ ଅବା ଥରେ ଅନା ମକର ଲୋ ବଣରେ ଫୁଟିଲା ମଲି ରସରେ ଭରି ଛୁନବ ଛଇଲି ମକର ଲୋ ରଖିବୁନି ମୋର ଅଳି ମକର ଲୋ।
କଇଁଠ ଗଛର ଅଠା ତୁନି ତୁନି କହ ନ କର ହଠା ବଉଳ ଲୋ ସବୁର ତ ଫଳ ମିଠା ବଉଳ ଲୋ କହିଲି ରଜର ଦୋଳି ତୋରି ତୁଲେ ସହିଲ ସରୁ କଙ୍କାଳି ବଉଳ ଲୋ ଖେଳିବି ମୁଁ ଆଜି ଦୋଳି ବଉଳ ଲୋ ଫୁଟିଲା ବନେ ମାଳତୀ ଦଗାଦାର ସିନା ପୁରୁଷ ଜାତି ସଙ୍ଗାତ ଲୋ ନୀତି ନୁଆସିଏ ଖୋଜୁଥାନ୍ତି ସଙ୍ଗାତ ଲୋ ବୁଲିଛି ବନେ ହରିଣୀ ହସି ଗୀତ ଗାଉ ନବରଙ୍ଗିଣୀ ମକର ଲୋ ପଥର ହୁଅ ଇ ପାଣି ମକର ଲୋ କରଞ୍ଜ ପତର ନାଲି ମନ ଭୁଲା ରୀତି ଜାଣିଛ ଖାଲି ମକର ଲୋ ମୋ ଚିତ କିଣି ବସେ ବୋଲି ମକର ଲୋ ସମ୍ବଲପୁରିଆ ଶାଢ଼ୀ ନାଲି ନାରୀ ନାଲି ନାଲି ତୋର ହାତ ପାପୁଲି ବଉଳ ଲୋ ଦେଖି ମୁଁ ଜୀବନ ଦେଲି ମକର ଲୋ କାଠ ଯୋଡ଼ି ନୂଆ ପୋଲ ଭଲ ଲାଗୁନାହିଁ ତୁମରି ଗେଲ ସଙ୍ଗାତ ଲୋ କରୋନା ଆଉ କଟାଳ ସଙ୍ଗାତ ଲୋ କଳା ପାଣିରେ ଜାହାଜ କାଲିକି ନଥିବ ଆଜି ମଉଜ ସଙ୍ଗାତ ଲୋ ଆଜି ଯା ପହିଲେ ରଜ ସଙ୍ଗାତ ଲୋ ହାତୀ ଭାଙ୍ଗେ ବର ଡାଳ ଦିନଟାରେ କର ମୋ ସଙ୍ଗେ ଗୋଳ ସଙ୍ଗାତ ଲୋ ହସିବେ ସଙ୍ଗିନୀ ଦଳ ସଙ୍ଗାତ ଲୋ ବଣରେ ଫୁଟିଲା ମଲି କାହାଠୁ ଶିଖିଛ ଏ ନୂଆ ଚାଲି ବଉଳ ଲୋ ଖେଳୁଛ ବାଙ୍କ ଶିଆଳି ବଉଳ ଲୋ ନଈରେ ଚାଲେ ବାଳିଆ ମୁଁ ତ ସୁନା ଗୋରି ତୁମେ କାଳିଆ ବଉଳ ଲୋ ନାରୀ ରୂପରଙ୍କଳିଆ ବଉଳ ଲୋ ଇଆ ଫୁଟି ଛୁଟେ ବାସ ତୋ ନାଲି ଓଠରେ ମୁରୁକି ହସ ଲୋ ହସି ମତେ କଲୁ ଅଭାବସ ମୋ ମକର ଲୋ ତୋଟାରେ ଡାକେ କୋଇଲି ଭାବିଛ କି ମୋତେ କିଣା ପୋଇଲି ଲୋ ଶୁଣିବ ଏଣିକି ଗାଳି ମକର ଲୋ ନଈରେ ଜୁଆର ପାଣି ଆସ ଆସ ମୋର ରାଇ ଜରାଣି ବଉଳ ଲୋ ଖେଳିବା ରଜ ଝୁଲଣି ମକର ଲୋ ଯାଉଛି ଉଡ଼ାଜାହାଜ ମୋତେ ଛାଡ଼ି ତୁମେ କର ମଉଜ ବଉଳ ଲୋ ମୋତେ ମାଡ଼ୁ ଅଛି ଲାଜ ବଉଳ ଲୋ।